ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ। ନମସ୍କାର ମ୍ୟାମ। ନମସ୍କାର ମ୍ୟାମ, ଆମର ଯୋଉ 11 ତାରିଖରେ ଆପ୍ଲାଏ କରାହେଇଥିଲା ସୁଭଦ୍ରା ଫର୍ମ, ଆଜ୍ଞା, ଆମେ ତ ବିନା ଓଟିପିରେ ଆପ୍ଲାଏ କରାହେଇଛି, ଆଜ୍ଞା, ବିନା ଓଟିପି ବିନା ଫିଙ୍ଗରପ୍ରିଣ୍ଟରେ ଆପ୍ଲାଏ କରାହେଇଛି। ତ ସେଇଟା ଫାଷ୍ଟ କିସ୍ତିରେ ଆମର କିଛି ଆସିନି, ମାନେ ପେଣ୍ଡିଂ ଶୋ କରୁଥିଲା, ତ ଫାଷ୍ଟ କିସ୍ତିରେ ପଇସାଟା ଆସିନି। ଆଜ୍ଞା, ଏବେ ନେକ୍ସଟ କିସ୍ତି ଯୋଉ 9 ଅକ୍ଟୋବରରେ ଆସିବ, ଆଜ୍ଞା, ସେଇଟା ଆମେ ଯୋଉ ଷ୍ଟାଟସ୍ ଚେକ୍ କଲୁ, କେଉଁଟା ଅଣ୍ଡର ପ୍ରୋସେସ୍ ଅଛି, କେଉଁଟା ଫିଲ୍ଡ ଭେରିଫିକେସନ୍ ଲେଖାହେଇଛି। ଅଣ୍ଡର ପ୍ରୋସେସ୍ଟା କ'ଣ ପାଇଁ ଲେଖାହେଇଛି, ଫିଲ୍ଡ ଭେରିଫିକେସନ୍ କ'ଣ, ସେ ଦୁଇଟା ବିଷୟରେ ଟିକେ ବୁଝାଇ ଦିଅନ୍ତୁ। ଆଚ୍ଛା ଆଚ୍ଛା, ଅଣ୍ଡର ଭେରିଫିକେସନ ମାନେ ଯୋଉ ଭେରିଫିକେସନ ଚାଲିଛି ସେଇଟା ଗୋଟେ ପ୍ରୋସେସ ୱାଇଜ ଚାଲିଛି, ତ ଆମର ଫିଲ୍ଡ ଭେରିଫିକେସନଟା ବି ସେ ପ୍ରୋସେସର ହିଁ ଗୋଟେ ପାର୍ଟ, ବୁଝିଲେ କି? ତ ଫିଲ୍ଡ ଭେରିଫିକେସନଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ ହେଇପାରେ, ବ୍ଲକ ୱାଇଜ ହେଇପାରେ, ଯାହା ବି ଆପଣ ଡକ୍ୟୁମେଣ୍ଟ ଇନଫର୍ମେସନ ଦେଇଛନ୍ତି, ତ ସେଇଟା ଟିକେ ଇନକ୍ୱାରି କରିକି ହିଁ ତ ଆପଣଙ୍କର ଭେରିଫିକେସନଟା ହବ ନା। ମ୍ୟାଡ଼ାମ, ଫିଲ୍ଡ ତ ଭେରିଫିକେସନ ସେହେତୁ କିଛି ଭୁଲ ଭାଲ ଫର୍ମରେ ଅଛି କି? ନାଇଁ ନାଇଁ, ସେମିତି କିଛି ଭୁଲ ଭାଲ ନୁହେଁ, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ସାଇଡ୍ରୁ ଯୋଉ ପ୍ରୋସିଜର ହିସାବରେ ସେମାନେ ଭେରିଫିକେସନଟା କରୁଛନ୍ତି, ବୁଝିଲେ କି? ହଁ, ଆଉ ଅଣ୍ଡର ପ୍ରୋସେସଟା ସେଇଟା ବି ସେମିତି। ଅଣ୍ଡର ପ୍ରୋସେସନ ପ୍ରୋସେସିଂଟା ଜାରି ଅଛି ନା, ଆଉ ଫିଲ୍ଡ ଭେରିଫିକେସନଟା ହେଉଛି ଅଣ୍ଡର, ବୁଝିଲେ କି? ଫିଲ୍ଡ ଭେରିଫିକେସନଟା ହେଉଛି ଅଣ୍ଡର ଭେରିଫିକେସନ, ଅଣ୍ଡର ଯୋଉ ପ୍ରୋସେସିଂ ଚାଲିଛି ସେଇଟାରେ ହିଁ ଗୋଟେ ପାର୍ଟ ରହୁଛି ସାର, ତ ସେଥିରେ ନେଇ କିଛି ଯୋଉ ବ୍ୟସ୍ତ ନାଇନ ହେବା ନାହିଁ ଯେହେତୁ। ଆଜ୍ଞା ଯୋଉ 9 ଅକ୍ଟୋବରରେ ପଇସାଟା ଆସିବ, ଯୋଉ ଆଜ୍ଞା 5,000 ଯୋଉ ଯୋଉମାନେ ପାଇନାହାନ୍ତି ସେମାନେ ଯୋଉ ଆଜ୍ଞା, ପାଇବେ, ସେଇଟା କୋଉମାନେ ପାଇବେ? ଏଇ ଯୋଉ ଅଣ୍ଡର ପ୍ରୋସେସ୍ ଫିଲ୍ଡ ଭେରିଫିକେସନ୍ ଅଛି, ଏମାନେ ପାଇବେ ନା ତା ବାଦ ଯୋଉମାନଙ୍କର ଯୋଉମାନଙ୍କର ସକ୍ସେସ୍ ସେମାନେ ପାଇବେ? ନାଇଁ ନାଇଁ, ଦେଖନ୍ତୁ ଯୋଉମାନଙ୍କର ଭେରିଫିକେସନ ଚାଲିଛି ଫେଜ୍ ୱାଇଜ ହେଉଛି ନା, ସେମିତି ପର୍ଟିକୁଲାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆମ ପାଖକୁ ବି ଆସିନି, ତ ପର୍ଟିକୁଲାର ସେମିତି କହି ହେବନି। ଯୋଉମାନେ ପାଇନାହାନ୍ତି ଫାର୍ଷ୍ଟ ଆପ୍ଲାଏ କରିକି ସେଇମାନଙ୍କର ହିଁ ଭେରିଫିକେସନ ବର୍ତ୍ତମାନ ଚାଲିଛି, ଏଲିଜିବଲ ଥିବା ଲୋକମାନଙ୍କୁ ହିଁ ଆମର 9 ତାରିଖରେ ପଇସା ଆସିଯିବ ସାର୍। 9 ତାରିଖ ପର୍ଯ୍ୟନ୍ତ ମ୍ୟାମ୍, ଯୋଉମାନଙ୍କର ଏଇ ଯୋଉ ଲେଖା ଆସୁଛି ଷ୍ଟାଟସ୍ ଚେକ୍ କଲେ, 9 ତାରିଖ ଆଜ୍ଞା, ପର୍ଯ୍ୟନ୍ତ ଯୋଉମାନଙ୍କର କ୍ଲିଅର୍ ହେଇଯାଇଥିବ ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍, ଯୋଉମାନଙ୍କର କ୍ଲିଅର୍ ହେଇକି ସକ୍ସେସ୍ ଦେଖେଇବ ସେମାନଙ୍କର ଆସିବ। ଆଜ୍ଞା, କାରଣ ଏବେ ତ ଚେକ୍ କଲେ, କାରଣ ଏବେ ତ ବର୍ତ୍ତମାନ ସେ ଆପ୍ ମାନେ ଆମର ସାଇଟ୍ଟା ଉପରେ କାର୍ଯ୍ୟକାରୀ ଚାଲିଛି ନା ଗଭର୍ଣ୍ଣମେଣ୍ଟ ସାଇଟ୍ରୁ, ସେମିତି ପର୍ଟିକୁଲାର ପୁରା କନଫର୍ମ ତ ବାହାରି ମାନେ ପୁରା ସୋ କରିବ ନା କି ଏଲିଜିବଲ ଅଛନ୍ତି, କାହାର ରିଜେକ୍ଟ ହେଇଛି, ତ ଯେହେତୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି ସେଇଥିପାଇଁ ଆପଣଙ୍କୁ ସେମିତି ସୋ କରୁଛି ସାର୍। କିଛି ଅସୁବିଧାରେ ସକ୍ସେସ ହେଇଗଲା ମାନେ ହିଁ ଆପଣଙ୍କୁ ଆସିଯିବ ସାର୍ ପଇସା। ଆଗକୁ କ'ଣ ମ୍ୟାମ୍, ପବ୍ଲିକ ଦେଖିବା ପାଇଁ, ଆମେ ସମସ୍ତେ ଦେଖିବା ପାଇଁ ଷ୍ଟାଟସ୍ ଚେକ୍ ପାଇଁ କିଛି ଲିଙ୍କ ଫିଙ୍କ ଆସିବ ସେଇ କି? ସାଇଟ୍ରେ ହିଁ ସାର୍ ଆପଣ ଦେଖିପାରିବେ, କିନ୍ତୁ ଯେହେତୁ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି ନା, କିଛି ବି ତ ଗାଇଡ଼ଲାଇନ୍ ସେଇଠୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସାଇଡ୍ରୁ କିଛି ବି ଗାଇଡ଼ଲାଇନ୍ ତ ଲାଗୁ ହେଇନି ସେଇଥିରେ, ତ ସେଥିପାଇଁ ସେଇଟା ଆପଣଙ୍କୁ ସେମିତି ସୋ କରୁଛି ସାର୍। ଯେତେବେଳେ ଲାଗୁ ହେଇଯିବ, ବୁଝିଲେ କି, ଏଇ ୱିକ୍ ଭିତରେ ତ ସେଇଟା ଲାଗୁ ହେଇଯିବ, ତାପରେ ଆପଣଙ୍କୁ ସୋ କରିଯିବ ଆପଣ ଏଲିଜିବଲ ଅଛନ୍ତି ନା ଆପଣଙ୍କର ରିଜେକ୍ଟ ହେଇଛି, ମ୍ୟାମ୍ ଏଲିଜିବଲ ରିଜେକ୍ଟ ଅଛନ୍ତି ପରେ ମାନେ ଆପ୍ଲାଏ କରି ଯେଉଁମାନେ ହେବ କି ଆସିବେ। ଆଉଥରେ? ହଁ, ନିହାତି ଭାବରେ ସାର୍, ଆଉ ଥରେ ବି ଫର୍ମ ଆଣିକି ଆପଣ ଆପ୍ଲାଏ କରିପାରିବେ। କ'ଣ କହୁଥିଲି ମ୍ୟାମ୍, ଆମର ଯୋଉ ବିନା ଓଟିପିରେ ଆପ୍ଲାଏ କରା ହେଇଯାଇଛି ବିନା ଆଜ୍ଞା, ଫିଙ୍ଗରପ୍ରିଣ୍ଟରେ, ତ ସେଇଥିପାଇଁ ଆଉ ଥରେ ଇକେସି ପାଇଁ କିଛି ଅପସନ୍ ତ ସେମିତି କିଛି ଆସିନି, ଲୋକ ପାଇଯାଇଛନ୍ତି ନାଇଁ ପଇସା। ନାଇଁ ସାର୍, ସେମିତି କିଛି ନାହିଁ। ଦେଖନ୍ତୁ 10 ତାରିଖରୁ 15-16 ତାରିଖ ଭିତରେ ମାନେ ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ୱିଦାଉଟ୍ ଓଟିପିରେ ହିଁ ଆପ୍ଲାଏ ହେଉଥିଲା ସାର୍, ଆଜ୍ଞା, ତ ଷ୍ଟାଟସ୍ଟା ସମସ୍ତଙ୍କର ହିଁ ପେଣ୍ଡିଂ ହିଁ ରହୁଥିଲା, ତ ସେଇଟା କିଛି ଅସୁବିଧା ନାହିଁ, ସେଇଟା ତ ବର୍ତ୍ତମାନ ଟାଇମ୍ରେ ଆମର ଗଭର୍ଣ୍ଣମେଣ୍ଟ ସାଇଟ୍ରୁ କ୍ଲିୟର ବି ହେଇଯାଉଛି। ହଁ ମ୍ୟାଡ଼ାମ, ଏଇ ଦୁଇ ତିନି ଦିନ ଆଗରୁ ସମସ୍ତଙ୍କର ବା ସକ୍ସେସ୍ ହେଇଛି, ଆଜ୍ଞା, ତ ସେଇଟା କିନ୍ତୁ କିଛି ଅସୁବିଧା ମ୍ୟାଡ଼ାମ ନାହିଁ ସାର୍। କିନ୍ତୁ ପେଣ୍ଡିଂ ମାନେ ପଇସା ପାଇଯାଇଛନ୍ତି ତ? ହଁ, ସେମିତି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସାଇଡ୍ରୁ ସେମାନେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଟିକୁଲାର ଇନଫର୍ମେସନ କାହା ସହିତ ବି ସେୟାର କରିନାହାନ୍ତି କି ସେମାନେ ଫେସ୍ଟା କେଉଁ ହିସାବରେ କ୍ରିଏଟ୍ କରୁଛନ୍ତି, ଆଲଫାବେଟିକାଲି ହଁ କିମ୍ବା ଆମର ସେଇଟା ବ୍ଲକ ସେଇଟା କି ସେ ଡିଷ୍ଟ୍ରିକ୍ଟ କେମିତି ହିସାବରେ କରିଛନ୍ତି, ହେଇପାରେ। ସେଇଟା ହଁ, ରେସନ ସେଇଟା କାର୍ଡ଼ ଯେହେତୁ, କରିଛନ୍ତି କି ଆଧାର କାର୍ଡ଼ରୁ, କେମିତି କଲେ ଯେ ମାନେ ପେଣ୍ଡିଂ ମାନେ ବି ପାଇଯାଇଛନ୍ତି? ନାଇଁ, ରାସନ କାର୍ଡ ତରଫରୁ ତ ହେଇନି ସେଟା, ଆଧାର ରିଲେଟେଡ୍ ହିଁ ହେଉଛି ସାର୍, କିନ୍ତୁ ସେମାନେ ବ୍ଲକ ୱାଇଜ ହେଉଛି, କାହାର ଡିଷ୍ଟ୍ରିକ୍ଟ ୱାଇଜ, କାହାର ଆଲଫାବେଟିକାଲି, ତ ପର୍ଟିକୁଲାର ସେମାନେ କିଛି ବି ଇନଫର୍ମେସନ ଏପର୍ଯ୍ୟନ୍ତ ଯେହେତୁ କାହା ସହିତ ବି ସେୟାର କରିନାହାନ୍ତି, ତ ଆମ ସାଇଟ୍ରୁ ବି କିଛି ଆପଣଙ୍କୁ ସେମିତି କିଛି କନଫର୍ମ ହେଇକି କହି ହେଉନି ସାର୍, କିନ୍ତୁ କିଛି ଅସୁବିଧା ନାହିଁ, ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ ହେଇଯାଇଛି ମାନେ ନିଶ୍ଚିନ୍ତ ରୁହନ୍ତୁ ମ୍ୟାଡ଼ାମ, ଏଲିଜିବଲ ଅଛନ୍ତି ମାନେ ନିହାତି ଭାବରେ ପଇସା ପଳେଇ ଆସିବ, ମ୍ୟାଡ଼ାମ, କିନ୍ତୁ ମୋ ତାଙ୍କର ନମ୍ବରଟା ବ୍ୟାଙ୍କ କହିଲେ ଆପଣ ଚେକ୍ କରିପାରିବେ ଏବେ? ନାଇଁ, ଚେକ୍ କରିବାର ଆକ୍ସେସ ରହୁନି ନା ସାର୍, ସେଟା ଗଭର୍ଣ୍ଣମେଣ୍ଟରୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଚାଲିଛି, ବୁଝିଲେ, ଯେହେତୁ ଆଜ୍ଞା କିଛି ଆଜ୍ଞା ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଲାଗୁ ହେଇନି ନା, ତ ସେଟା ବର୍ତ୍ତମାନ ଚେକ୍ କରି ହେବନି ସାର୍। ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ସାର୍, କିନ୍ତୁ ଠିକ୍ ଅଛି ମ୍ୟାଡ଼ାମଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର, ଆଧାର ନମ୍ବର ଆଉ ଡିବିଟି ଫାସିଲିଟି ଆପଣ ଆଟାଚ୍ କରିଛନ୍ତି ତ? ମୋ ମାଙ୍କର ଆପ୍ଲାଏ କରାଯାଇଛି, ମାଙ୍କର ହଁ ବ୍ୟାଙ୍କ ସହିତ, ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ଡିବିଟି ଲିଙ୍କ ଅଛି, ଆଜ୍ଞା ପଇସା ଉଠଉଛି, ସବୁ ଠିକ୍ ଅଛି। ଆଜ୍ଞା, ତାହେଲେ ଆଉ କିଛି ଅସୁବିଧା ନାହିଁ, ଏବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଯେହେତୁ ବର୍ତ୍ତମାନ ତ ଭେରିଫିକେସନ ଜାରି ଅଛି ଗଭର୍ଣ୍ଣମେଣ୍ଟ ସାଇଡ୍ରୁ, ବୁଝିକି ତ ଫେଜ୍ ଫେଜ୍ ୱାଇଜ ହେଉଛି, ସେଇଥିପାଇଁ ଟାଇମ୍ ଟେକିଂ ଲାଗୁଛି, ମ୍ୟାଡ଼ାମଙ୍କର ନାଁ ଯେଉଁ ଫେଜ୍ରେ ଆସିବ ସେଇ ହିସାବରେ ଭେରିଫିକେସନ ହେଇକି ସେ ଏଲିଜିବୁଲ, ତାହେଲେ ନିହାତି ଭାବରେ ପଇସା ଆସିଯିବ ସାର୍। ଥ୍ୟାଙ୍କ ୟୁ ମ୍ୟାମ୍। ଆଜ୍ଞା, ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିଥିବାରୁ ଧନ୍ୟବାଦ।